ମଧୁବନ ଜଙ୍ଗଲରେ କାଳିକାଉ ତାର ଅଳସୁଆ ସ୍ୱାମୀ କାଳୁ ସହ ରହୁଥାଏ। ଥରେ କାଳିକାଉ ବଜାରରୁ କିଛି ମାଛ ଆଣି ଘରେ ରଖିଲା, ଆଉ ସେଠୁ କିଛି କାମରେ ବାହାରକୁ ଚାଲିଗଲା। କାଳି ଯିବା ପରେ ପରେ ଗୋଟିଏ ଚୋର ଆସି ସେ ମାଛକୁ ଚୋରି କରି ନେଇଗଲା। କାଳୁ କିନ୍ତୁ ଶୋଇଥାଏ। କିଛି ସମୟ ପରେ କାଳି ଘରକୁ ଫେରିଲା, ଆଉ ଦେଖିଲା ସେ ରଖିଥିବା ମାଛ ନାହିଁ। କାଳୁ କାଳୁ, ମୁଁ ଏଠି ମାଛ ରଖିଥିଲି, ତମେ ଖାଇ ଦେଇଛ କି? ନାଇଁ ତ, ମୁଁ ଖାଇନି। ଦେଖୋ ସେଇଠି କୋଉଠି ଥିବ। ଆରେ, ଏଇଠି ତ ମୁଁ ମାଛ ରଖିଥିଲି, ଗଲା କୁଆଡେ? ଲାଗୁଛି କିଏ ବୋଧେ ସେ ମାଛ ନେଇ ଯାଇଛି। ମାଛ ନବନି କେମିତି? ଇଏ ଅଳସୁଆ କାଳୁ ତ ସବୁବେଳେ ଶୋଇ ରହିଲେ। ଘରକୁ କିଏ ପଶିଲା କିଏ ଗଲା ସେ କଣ ଦେଖୁଛନ୍ତି? ଦଉଛି ଏଙ୍କୁ, ଏବେ ଝାଡୁରେ ଦି ଝାଡୁ ନ ପିଟିଲେ ସେ ଜାଣିବେନି। ଏମିତି କହି କାଳି ଝାଡୁ ଧରି କାଳକୁ ବାଡେଇବାକୁ ଲାଗିଲା। ଆରେ ଆରେ, ମତେ କାହିଁକି ବାଡଉଛ? ମୁଁ କଣ କଲି କି ତୁମର? ଗୋଟେ କେଜି ମାଛ ଏଇଠି ରଖିଥିଲି, କିଏ ଆସିନି ନା ତମେ ଜାଣିନ? ତମେ ତ ଖାଲି ଖାଇକି ଶୋଇବ ନା। ଯାଅ ଯାଅ, ଏବେ ପାଖ ନଈରୁ କିଛି ମାଛ ଧରିକି ଆଣ, ନହେଲେ ଦେଖିବ ଧରିକି। ମତେ ମାଛ ଧର ଆସିନି, ତମେ ଯାଅ ଆଉ ଥରେ ମାଛ କିଣିକି ନେଇ ଆସ। ମୋ ପାଖରେ ଆଉ କିଛି ପଇସା ନାହିଁ ମାଛ କିଣିବାକୁ। ହଉ ହଉ, ତୁମେ ଆଉ ମନ ଦୁଃଖ କରନି, ମୁଁ ମାଛ ଧରିକି ଆଣୁଛି। ଏମିତି କହି କାଳୁ ସେଠୁ ନଈ ଆଡକୁ ଚାଲିଗଲା ଓ କିଛି ସମୟ ପରେ ନଈ କୂଳରେ ପହଞ୍ଚିଲା। ଭାରି ଅଳସୁଆ ଅଳସୁଆ ଲାଗୁଛି, ଯାଉଛି ସେ ଡଙ୍ଗାରେ ଟିକେ ଶୋଇପଡ଼ିବି, ଆଉ ଟିକେ ପରେ ଉଠି ମାଛ ଧରିବି। ନା ନା, ଆଗ ମାଛ ଧରିଦିଏ, ତାପରେ ଶୋଇପଡ଼ିବି। ଏମିତି କହି କାଳୁ ସେ ଡଙ୍ଗା ଉପରକୁ ଗଲା ଓ ମାଛ ଧରିବାକୁ ଲାଗିଲା। ମାଛ ଧରି ଧରି ସେ ନଈର ଭିତରକୁ ଭିତରକୁ ଗଲା। କିଛି ସମୟ ପରେ ସେ ମଝିଗଣ୍ଡକୁ ଚାଲିଗଲା, ହେଲେ ସେତେବେଳକୁ ତା ପାଖରେ ବହୁତ ମାଛ ହେଇଯାଇଥାଏ। ଆରେ ବା, ମୋ ପାଖରେ ଏବେ ବହୁତ ମାଛ ହେଇଗଲେ। ହଉ, ଏବେ ଯାଉଛି, ଟିକେ ଶୋଇପଡ଼ିବି, ଆଉ ତାପରେ ଘରକୁ ଯିବି। ଏମିତି କହି କାଳୁ ସେଇ ଡଙ୍ଗାରେ ଶୋଇପଡ଼ିଲା। ଡଙ୍ଗାଟି ଧୀରେ ଧୀରେ ଆଗକୁ ଆଗକୁ ଚାଲୁଥାଏ। ଏହା ଭିତରେ କିଛି ସମୟ ବିତିଗଲା। ଆରେ, ଏଇ କାଳୁ କଣ ଏତେ ସମୟ ହେଲାଣି ଆସିବାକୁ ନାହାନ୍ତି? ଲାଗୁଛି ସେ ବୋଧେ ବହୁତ ମାଛ ଧରୁଛନ୍ତି। ହଉ, ଆଉ ଟିକେ ଅପେକ୍ଷା କରିବି, ତାପରେ ଯାଇ ନଈ ଆଡକୁ ଯିବି। ଏପଟେ କାଳୁ ଡଙ୍ଗାରେ ଶୋଇଥାଏ। ଡଙ୍ଗାଟି ଭାସି ଭାସି ଯାଇ ଗୋଟେ ଅଜଣା ଜଙ୍ଗଲରେ ଲାଗିଲା। ସେହି ନଈ କୂଳରେ ବହୁତ କଙ୍କଡା ମାନେ ରହୁଥାନ୍ତି। ହଠାତ୍ ଗୋଟିଏ କଙ୍କଡା କାଳୁର ଜାଲରେ ଲାଗିଗଲା। ସାଥୀମାନେ ମୋତେ ବଞ୍ଚାଅ, ସାଥୀମାନେ, ମୁଁ ଜାଲରେ ଲାଗିଗଲି, ମୋତେ ବଞ୍ଚାଅ। ଛୋଟ କଙ୍କଡା ଛୁଆର ଡାକ ଶୁଣି କିଛି କଙ୍କଡା ମାନେ ସେଠି ଏକାଠି ହେଲେ। ଆରେ, ଆମ ସଙ୍ଗାତ ତ ଜାଲରେ ଲାଗି ଯାଇଛି, ଆମେ ଏକୁ ଜାଲରୁ କିପରି କାଢିବା? ଜାଲରୁ ବାହାର କରିବା ତ ଭାରି କଷ୍ଟ, ଆମେ ତାକୁ କାଢିବାକୁ ଗଲେ ଆମେ ବି ସେ ଜାଲରେ ଛନ୍ଦି ହେଇ ଲାଗିଯିବା। ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ସାଥୀମାନେ, ନହେଲେ କେଉଟ ମୋତେ ଧରି ନେଇଯିବ ଆଉ ଚୁଲିରେ ପଡି ପଖାଳ ଖାଇବ। ଏମିତି କହି କଙ୍କଡା ଛୁଆଟି କାନ୍ଦିବାକୁ ଲାଗିଲା। ସାଙ୍ଗ, ତମେ ଆଉ କାନ୍ଦନି, ମୁଁ ଯାଉଛି କଙ୍କଡା ରାଜାଙ୍କୁ ଡାକି ଆଣିବି, ତମେ ଏଇଠି ଥାଅ, ସେ କେଉଟ ଚଢେଇ ଉପରେ ନଜର ରଖିଥାଅ। ହଁ ହଁ ସାଙ୍ଗ, ତମେ ଯାଅ ଆଉ ଜଲ୍ଦି ମହାରାଜାଙ୍କୁ ଡାକି ଆଣ। ଏହାପରେ ଗୋଟିଏ କଙ୍କଡା ରାଜାଙ୍କୁ ଡାକିବାକୁ ଚାଲିଗଲା। ହଠାତ୍ କାଳୁକାଉର ନିଦ ଭାଙ୍ଗିଲା। ଆରେ, ମୁଁ କଣ ଏତେ ସମୟ ହେଲାଣି ଶୋଇଛି? କାଳି ତ ସେପଟେ ମୋତେ ଅପେକ୍ଷା କରି ବିରକ୍ତ ହେଉଥିବେ। ହଉ, ଯାଉଛି ଜଲ୍ଦି ଜଲ୍ଦି ଘରକୁ ପଳେଇବି। ଏମିତି କହି କାଳୁ ଛିଡ଼ା ହେଲା ଓ ଦେଖିଲା ସେ ଗୋଟିଏ ଅନ୍ୟ ଜାଗାରେ ପହଞ୍ଚି ଯାଇଛି ଓ ସେ ପାଖାପାଖିରେ କିଛି କଙ୍କଡା ତାକୁ ଅନେଇ ରହିଛନ୍ତି। ଇଏ ମୁଁ କୋଉଠି ଆସି ପହଞ୍ଚି ଯାଇଛି? ଲାଗୁଛି ଇଏ ଗୋଟେ ଅନ୍ୟ ଜଙ୍ଗଲ। ହଉ, ଯାଉଛି, ଏଠୁ ମୁଁ ସଞ୍ଜ ହେଲା ପୂର୍ବରୁ ଚାଲିଯିବି। ଏମିତି କହି କାଳୁ ଯିବାକୁ ବାହାରିଲା। ହଠାତ୍ କଙ୍କଡା ରାଜା ଆସି ସେଠି ପହଞ୍ଚିଗଲେ। ଏତେ ବଡ଼ କଙ୍କଡା କାଳୁ ଆଗରୁ କେବେ ଦେଖିନଥିଲା, ତେଣୁ ସେ ଡରିଗଲା। ଆରେ ବାପରେ, ଏତେ ବଡ କଙ୍କଡା, ମୁଁ ତ ଆଗରୁ କେବେ ଏମିତି କଙ୍କଡା ଦେଖିନି, ଆଉ ଇଏ କଣ ମତେ ଏମିତି ଅନେଇଛି? ଏ କେଉଟ ଚଢେଇ, ତୋର ତ ଭାରି ସାହସ, ତୁ ଆସି ଏ ଦ୍ୱୀପରୁ କଙ୍କଡା ଧରୁଛୁ? ଭଲରେ କହୁଛି, ଆମ କଙ୍କଡା ମାନଙ୍କୁ ଛାଡି ଦେ, ନହେଲେ ଆମେ ମାନେ ତତେ ଏଇଠି ମାରିଦବୁ। ମୁଁ ହେଉଛି କଙ୍କଡା ମାନଙ୍କର ରାଜା, ମୋ ଆଦେଶ ପାଳନ କର, ନହେଲେ ଦେଖିବୁ। କୋଉ କଙ୍କଡା? ମୁଁ ତ କୋଉ କଙ୍କଡା ଧରିନି। ତମେ ଯଦି କଙ୍କଡା ଧରିନ, ତାହେଲେ ତୁମ ଜାଲରେ ଆମ ସାଙ୍ଗ ପଡିଲେ କେମିତି? ମୁଁ ତ ନଈରେ ଜାଲ ପକେଇନି, ଆଉ ତୁମ ସାଥୀ ମୋ ଜାଲରେ ପଡିଲେ କେମିତି? ଆଗ ତୁମ ଜାଲ ଦେଖ, ଆଉ ତାପରେ କୁହ, ଆମେ କଣ ତୁମକୁ ମିଛ କହୁଛୁ? ହଉ ରୁହ, ମୁଁ ଦେଖୁଛି। ଏମିତି କହି କାଳୁ ଜାଲ ଦେଖିଲା ଓ କଙ୍କଡା ମାନେ କହିବା ମୁତାବକ ସତକୁ ସତ ଗୋଟିଏ କଙ୍କଡା ଜାଲରେ ଲାଗିଯାଇଛି। ଆରେ ସତରେ ତ ଗୋଟେ କଙ୍କଡା ଜାଲରେ ଲାଗିଛି। ହଉ ଯାଉଛି, ଏକୁ କାଢି ଏଙ୍କ ପାଖରେ ଛାଡିଦେବି।
ଏମିତି କହି କାଳୁ ସେଇ କଙ୍କଡ଼ାଟିକୁ ଜାଲରୁ କାଢ଼ି ତଳେ ଛାଡ଼ିଦେଲା। ମୋତେ କ୍ଷମା କରନ୍ତୁ କଙ୍କଡ଼ା ରାଜା, ମୁଁ ନଈରେ ଜାଲ ପକାଇ ଶୋଇ ପଡ଼ିଥିଲି, ଆଉ ଏ ପବନରେ ଭାସି ଭାସି ଆସି ଏଠି ପହଞ୍ଚି ଗଲି। ମୋର କଙ୍କଡ଼ା ମାନଙ୍କୁ ଧରିବାର ଉଦ୍ଦେଶ୍ୟ ନଥିଲା, ଦୟାକରି ମୋତେ କ୍ଷମା କରନ୍ତୁ, ମୋତେ ଏଠୁ ଯିବାର ରାସ୍ତା ଦେଖାନ୍ତୁ। ତୁମ କଥା ଆମକୁ ସତ ଲାଗୁଛି, ତେଣୁ ଆମେ ତୁମକୁ କ୍ଷମା କରିଲୁ ଆଉ ତୁମକୁ ରାସ୍ତା ମଧ୍ୟ ବତେଇବୁ। ହେଲେ ମନେ ରଖ, ତୁମେ ଏ ଜାଗା ବିଷୟରେ କାହାକୁ ବି କହିବନି, ଆଉ ସେଥିପାଇଁ ଆମେ ତୁମକୁ କିଛି ଉପହାର ମଧ୍ୟ ଦଉଛୁ, ଯାହାଦ୍ୱାରା ତୁମ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେଇଯିବ। ଯାହା ଆପଣଙ୍କ ଇଚ୍ଛା। ଏହାପରେ କଙ୍କଡ଼ା ରାଜା କାଳୁକୁ କିଛି ସୁନା ଗହଣା ଦେଲେ ଏବଂ ତାକୁ ରାସ୍ତା ବତେଇ ଦେଲେ। ଧନ୍ୟବାଦ, ଧନ୍ୟବାଦ କଙ୍କଡ଼ା ରାଜା, ମୁଁ ଏବେ ଆସୁଛି। ଏମିତି କହି କାଳୁ ସେଠୁ ଘରକୁ ଫେରିଲା। ଆରେ, ଇଏ ଏତେ ସମୟ ହେଲାଣି ଗଲେ କୁଆଡେ? ଯାଉଛି, ଯିବି ନଈ କୂଳରେ ଦେଖି ଆସିବି। ଏମିତି କହି କାଳି ନଈ କୂଳକୁ ଚାଲିଲା ଓ ନଈ କୂଳରେ ପହଞ୍ଚି ଦେଖିଲା କାଳୁ ସେଠି ନାହିଁ। ହେ ଭଗବାନ, ଏ କାଳୁ ଗଲେ କୁଆଡେ? କେତେବେଳୁ ତ ମାଛ ଧରିବାକୁ ଆସିଥିଲେ। କାଳି ଏମିତି କହୁଥାଏ, ହଠାତ୍ କାଳୁ ଆସି ସେଠି ପହଞ୍ଚିଲା। ଆରେ, ତମେ ଏତେ ସମୟ ହେଲାଣି କୁଆଡେ ଯାଇଥିଲ? ମୁଁ ତୁମକୁ ନ ପାଇ ବ୍ୟସ୍ତ ହୋଇ ପଡିଥିଲି। ଆରେ, କୋଉଠି ଥିଲେ କଣ? ଆଜି ଯାହା ମୁଁ ଦେଖିଲି, କୋଉ ଚଢେଇ ତା ଜୀବନରେ କେବେ ହେଲେ ଦେଖିନଥିବ, ବୁଝିଲ? କଣ କଣ ଦେଖିଲ ମତେ ଟିକେ କହ। ଆରେ, ଆଗ ଘରକୁ ଚାଲ, ଘରକୁ ଗଲେ ସବୁ କଥା କହିବି। ହଉ ହଉ ଚାଲ। ଏହାପରେ ସେମାନେ ଘରକୁ ଫେରିଲେ ଓ ଘରେ ପହଞ୍ଚି କାଳୁ କାଳିକୁ ସବୁ କଥା କହିଲା। କାଳି ମଧ୍ୟ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ଏମିତି କଥା ଏବେ? ହଉ ହଉ, ମୁଁ ଏ କଥା କାହାକୁ କହିବିନି। ଯା ହେଉ, ତୁମ ଅଳସୁଆ କାରଣରୁ ଆମକୁ ଏତେ ଧନରତ୍ନ ମିଳିଗଲା। ଜଗୁ କାଳୁ ତାର ସାଙ୍ଗ ଟିକି ଚଢେଇ ସହ ଗୋଟିଏ ନଈ କୂଳରେ ବସି କଥାବାର୍ତ୍ତା ହେଉଥାଏ। ଆରେ ଟିକି, ତୁ କେତେ ଝଡି ଗଲାଣୁ, ଖାଉନୁ ପିଉନୁ କି? ନା, ଆମ ଘରେ କଣ ରୋଷେଇ ହଉଛି ଯେ ମୁଁ ଖାଇବି? ତମ ଘରେ ଯଦି ରୋଷେଇ ହଉନି, ତାହେଲେ ଚାଲୁନୁ ଆମ ଘରକୁ, ଖାଇକି ଆସିବୁ। ହାକ୍, ବେଶୀ କଥା କହୁଛୁ, ତୁ ତ ସବୁବେଳେ ଖାଉଛୁ, ଆଉ ତୁ କାଇଁ ମୋଟା ହଉନୁ? ଆରେ ଚାଲ ଯିବା, ଆଜି ତମ ଘର ଆଡୁ ବୁଲି ଆସିବା। ଚାଲୁନୁ ଚାଲ, ଆଜି ମା ମୋ ପାଇଁ ଅଣ୍ଡା ଭୁଜା କରିଥିବ, ତାକୁ ଖାଇକି ଆସିବା। ଅଣ୍ଡା ଭୁଜା? ଅଣ୍ଡା ଭୁଜା ତ ମତେ ବହୁତ ଭଲ ଲାଗେ। ଚାଲ ଚାଲ, ଆଉ ଡେରି ନକରି ଚାଲ ଯିବା, ଅଣ୍ଡା ଭୁଜା କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି। ଏହାପରେ ଜଗୁ ଓ ଟିକି ସେଠୁ ଚାଲିଗଲେ। ଆସିଗଲ ତୁମେ ମାନେ, ଭଲ ହେଲା। ଆରେ ଜଗୁ, ଆସ, ଟିକିର ତୋର ଏଇଠି ବସ, ମୁଁ ଅଣ୍ଡା ଭଜା କରିଛି, ଖାଇ ନବ। ମା, ତୁମେ ଜାଣିଛ, ଜଗୁ ତ ଅଣ୍ଡା ଭଜା ଖାଇବ ବୋଲି ଆସିଛି। ସତରେ ଜଗୁ, ତୁମେ ଅଣ୍ଡା ଭଜା ଖାଇବାକୁ ଆସିଛ? ଜଗୁ ମୁହଁକୁ ତଳକୁ କରି ବସିଲା। ଆରେ ଜଗୁ, ତୁମେ ଲାଜ କରନି, ବସ ଏଇଠି, ମୁଁ ତୁମ ପାଇଁ ଅଣ୍ଡା ଭଜା ଆଣୁଛି। ଏହାପରେ ମା ଜଗୁ ଓ ଟିକି ପାଇଁ ଅଣ୍ଡା ଭଜା ଆଣିଲେ ଓ ସେମାନେ ମନ ଖୁସିରେ ଖାଇଲେ। ମାଉସୀ, ଏ ଅଣ୍ଡା ଭଜା ତ ବହୁତ ସ୍ୱାଦିଷ୍ଟ ହେଇଛି। ମାଉସୀ, ଏ ଅଣ୍ଡା କୋଉଠି ମିଳୁଛି ମତେ କୁହ, ମୁଁ ମୋ ମାଆକୁ କହି ଅଣ୍ଡା କିଣି ଆଣିବି। ଆରେ ପୁଅ, ଏ ଅଣ୍ଡା ଏଠି କୋଉଠି ମିଳୁନି, ମୁଁ ଦୂର ଜଙ୍ଗଲକୁ ଯାଇଥିଲି, ସିଆଡୁ ନେଇ ଆସିଥିଲି। ମା, ତୁମେ ଆଉ ଯେତେବେଳେ ଦୂର ଜଙ୍ଗଲକୁ ଯିବ, ଜଗୁ ପାଇଁ ବି କିଛି ଅଣ୍ଡା ନେଇ ଆସିବ। ଠିକ ଅଛି, ମୁଁ ସିଆଡେ ଗଲେ ତୁମ ପାଇଁ ଅଣ୍ଡା ନେଇ ଆସିବି। ଚାଲ ଜଗୁ, ଏବେ ବୁଲିବାକୁ ଯିବା। ଏହାପରେ ସେମାନେ ପୁଣି ଥରେ ଜଙ୍ଗଲ ଭିତରକୁ ଉଡ଼ିଗଲେ ଓ ବୁଲାବୁଲି କଲେ ଏବଂ ସଞ୍ଜବେଳକୁ ଯିଏ ଯାହାର ଘରକୁ ଫେରିଗଲେ। ଆରେ ପୁଅ, ଆଜି କଣ ଭାରି ଖୁସି ଜଣା ପଡୁଛୁ, କଣ ହେଇଛି ତୋର? ମା ମା, ଆଜି ମୁଁ ମୋ ସାଙ୍ଗ ଟିକି ଘରକୁ ଯାଇଥିଲି। ତୁମେ ଜାଣିଛ ମା, ଟିକି ଘରେ ଆଜି ଅଣ୍ଡା ଭଜା ହେଇଥିଲା, ଆଉ ମୁଁ ମନ ଭରି ଅଣ୍ଡା ଭଜା ଖାଇଲି। ଓ, ସେଥିପାଇଁ ତ ମନ ଭାରି ଖୁସି। ନାଇଁ, ହଉ ଏବେ ଶୋଇପଡ଼। ହଁ ହଁ ମା, ମତେ ବି ନିଦ ଲାଗିଲାଣି। ଏହାପରେ ଜଗୁ ନିଗଡ଼ ନିଦରେ ଶୋଇଗଲା। ଅଧରାତି ହେଲା, ଜଗୁ ସ୍ୱପ୍ନରେ ଦେଖିଲା ତା ଆଗରେ ବହୁତ ଅଣ୍ଡା ଥୁଆ ହେଇଛି। ଆରେ ବା, ଏତେ ସାରା ଅଣ୍ଡା, ଯାଉଛି ଏଥିରୁ କିଛି ଅଣ୍ଡା ନେଇଯିବି, ଆଉ ଘରେ ମନ ଭରି ଖାଇବି। ହେଲେ ଇଏ ତ ବହୁତ ବଡ ଅଣ୍ଡାର ଥାକ, ଏଥିରୁ କେମିତି କାଢିବି? ହଁ, ଏଇ ତଳୁ ଗୋଟେ ଥାକ ନେଇଯିବି। ଏମିତି କହି ସେ ସେହି ଅଣ୍ଡା ଥାକରୁ ଅଣ୍ଡା କାଢିଲା
ହଠାତ୍ ସେ ଥାକ ହଲିଲା ଓ ଜଗୁ ଉପରେ ଗଳି ପଡିଲା। ଜଗୁର ଏମିତି ପାଟି ଶୁଣି ମା କାଉ ଉଠି ଗଲା। ଜଗୁ ଏ ଜଗୁ କଣ ହେଲା ତୋର? ଜଗୁ ନିଦରୁ ଉଠିଲା। ପୁଅ ତୁ ଏମିତି ପାଟି କଲୁ କାହିଁକି? ମା ମା ମୁଁ ସ୍ୱପ୍ନ ଦେଖିଲି ତ ସେଥିପାଇଁ ପାଟି କଲି। କଣ ସ୍ୱପ୍ନ ଦେଖିଲୁ? ମା ମୁଁ ଦେଖିଲି ମୋ ଆଗରେ ବହୁତ ସାରା ଅଣ୍ଡା ଥାକ ଥିଲା ଆଉ ମୁଁ ଅଣ୍ଡା କାଢୁ କାଢୁ ସେ ସବୁ ଅଣ୍ଡା ମୋ ଉପରେ ଗଳି ପଡିଲା। ହି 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 ପାଗଳଟା ହଉ ଏବେ ଶୋଇ ପଡ଼, ରାତି ହେବାକୁ ଆହୁରି ବହୁତ ସମୟ ଅଛି। ଏମିତି ସେ ରାତି ପାହି ପରଦିନ ସକାଳ ହେଲା। ଜଗୁ ଆସ କିଛି ଖାଇନବୁ ତାପରେ ଖେଳିବାକୁ ଯିବୁ। ନା ମା ମୁଁ କିଛି ଖାଇବିନି, ଯଦି ମତେ ଅଣ୍ଡା ଭଜା ଦବ ତାହେଲେ ମୁଁ ଖାଇବି। ଆରେ ପୁଅ ମୁଁ ଏବେ ଅଣ୍ଡା କୋଉଠୁ ଆଣିବି, ଆସ କିଛି ଦାନା ଖାଇଦେ। ନା ମୁଁ ଉପାସ ରହିବି ପଛେ ଅଣ୍ଡା ଭଜା ଖାଇବି, ଅଣ୍ଡା ଭଜା ବ୍ୟତୀତ ମୁଁ କିଛି ଖାଇବି ନାହିଁ। ଓହୋ କାଇଁ ଅଝଟ ହେଉଛୁ କହିଲୁ, ଆସ ଖାଇନେ। ମା ଯେତେ ବୁଝେଇଲେ ମଧ୍ୟ ଜଗୁ ବୁଝିଲା ନାହିଁ। ଶେଷରେ ମା ଅଣ୍ଡା ଆଣିବାକୁ ଦୂର ଜଙ୍ଗଲକୁ ଗଲା। କିଛି ବାଟ ଗଲା ପରେ କାଳୀ ଥକା ହୋଇ ଗୋଟିଏ ଗଛ ଉପରେ ବସିଲା। ଓଃ କି ଖରା, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଏଟକା ଏତେ ଜିଦିଆ ହେଲାଣି ଯେ ଆଉ ଜମା ବି ବୁଝୁନି। ହଠାତ୍ କାଳୀ ଦେଖିଲା ଦୂରରେ ଗୋଟିଏ ଚଢେଇ ଖରାରେ ମୁଣ୍ଡ ବୁଲାଇ ହୋଇ ତଳେ ପଡିଗଲା। ହେ ପ୍ରଭୁ ସେ ଚଢେଇର କଣ ହେଲା? ଏହାପରେ କାଳୀ ତରତର ହୋଇ ସେଠାକୁ ଗଲା ଓ ଦେଖିଲା ଗୋଟିଏ ବୃଦ୍ଧ ବ୍ରାହ୍ମଣ ଚଢେଇ ଅଚେତ ହୋଇ ପଡିଛି। ଆରେ ଇଏ ତ ଅଚେତ ହୋଇଛନ୍ତି। କାଳୀ ଦେଖିଲା ତାଙ୍କ ବ୍ୟାଗରେ ଗୋଟିଏ ପାଣି ବୋତଲ ରହିଛି। ଏହାପରେ କାଳୀ ସେ ପାଣି ବୋତଲକୁ କାଢି ବ୍ରାହ୍ମଣ ଚଢେଇ ମୁହଁରେ ପାଣି ଢାଳିଲା ଓ ବ୍ରାହ୍ମଣ ଚଢେଇର ଚେତା ଫେରିଲା। ଧନ୍ୟବାଦ ଚଢେଇ, ତୁମେ ମୋ ଜୀବନ ବଞ୍ଚେଇ ଥିବାରୁ। ଆରେ ଆପଣ ତ ଏତେ ବୃଦ୍ଧ ହେଲେଣି, ଆପଣ କାହିଁକି ଏ ଖରାରେ ବୁଲୁଛନ୍ତି? ମୁଁ ବୁଲୁନି, ମୁଁ ଗୋଟେ କାମରେ ଯାଇଥିଲି। ତୁମକୁ ଧନ୍ୟବାଦ ଯେ ତୁମେ ମୋ ଜୀବନ ବଞ୍ଚେଇ ଦେଲ। ହଉ ଆପଣ ଏବେ ଯାଆନ୍ତୁ, ମୁଁ ଅଣ୍ଡା ପାଇଁ ଯାଉଛି ଦୂର ଜଙ୍ଗଲକୁ। ତୁମେ ଏତେ ଦୂରକୁ ଯିବ କାହିଁକି, ମୁଁ ତୁମକୁ ଅଣ୍ଡା ଦେଇ ଦଉଛି। ଏମିତି କହି ବ୍ରାହ୍ମଣ ଚଢେଇ କିଛି ମନ୍ତ୍ର ପଢିଲେ ଓ ସେଠି ଗୋଟିଏ ବଡ଼ ଅଣ୍ଡା ପ୍ରକଟ ହେଲା। ଆପଣ କିଏ ଆଉ ଏ ଚମତ୍କାର କେମିତି? ନେ ଏଇ ଅଣ୍ଡା ନେ, ମୁଁ ଯାଉଛି, ଆଉ କେତେବେଳେ ଦେଖା ହେଲେ ତତେ ସବୁ କହିବି। ଏହାପରେ ବ୍ରାହ୍ମଣ ଚଢେଇ ସେଠୁ ଚାଲିଗଲେ ଓ କାଳୀ ଅଣ୍ଡା ନେଇ ଆସିଲା। କିଛି ସମୟ ପରେ କାଳୀ ଆସି ବସ୍ତା ଆଗରେ ପହଞ୍ଚିଲା। ହଠାତ୍ ସେହି ଅଣ୍ଡାଟି ତଳେ ପଡି ଭାଙ୍ଗି ଗଲା। ଆରେ ଇଏ କଣ ହେଇଗଲା, ଏତେ କଷ୍ଟରେ ମୁଁ ଅଣ୍ଡା ନେଇ ଆସିଲି ଆଉ ଏଇଠି ଭାଙ୍ଗି ଗଲା, ଏବେ ମୋ ପୁଅ କଣ ଖାଇବ? ମା ତୁମେ ମୋ ପାଇଁ ଅଣ୍ଡା ଆଣିଲ? ମା ସବୁ କଥା ଜଗୁକୁ କହିଲା। ମିଛ ମିଛ ସବୁ ମିଛ, ଯା ମୁଁ ତୁମ ସହ ଆଉ କଥା ହେବିନି। ଏମିତି କହି ଜଗୁ ବାହାରକୁ ଆସିଲା। ହଠାତ୍ ସେ ଦେଖିଲା ତାଙ୍କ ଘର ପାଖରେ ଗୋଟିଏ ଗଛ ହୋଇ ସେଥିରେ ଧଳା ଧଳା ଫଳ ଫଳିଛି। ମା ମା ଦେଖିବା ଆସ ଏ ଗଛକୁ, ଏ ଗଛ ତ ଏଠି ନଥିଲା, ଆସିଲା କେଉଁଠୁ? ମା ଆସିଲା, ସେ ବି ସେ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଲା। ଆରେ ଇଏ କେମିତିକା ଗଛ, ଆଉ ଇଏ କୋଉଠୁ ଆସିଲା? ହଠାତ୍ ସେ ଗଛରୁ ସେହି ବ୍ରାହ୍ମଣ ଚଢେଇ ଆସିଲେ ଓ କହିଲେ, ଆରେ ମା କାଳୀ, ତୁ ମୋର ଜୀବନ ବଞ୍ଚେଇଥିଲୁ, ତେଣୁ ମୁଁ ତତେ ଗୋଟିଏ ଅଣ୍ଡା ଦେଇଥିଲି, ହେଲେ ମୁଁ କହିନଥିଲି ଯେ ଏହା ଗୋଟିଏ ଯାଦୁଇ ଅଣ୍ଡା ବୋଲି। ହେଲେ ଯେତେବେଳେ ଏ ଅଣ୍ଡାଟି ତଳେ ପଡି ଫାଟିଗଲା, ସେ ସଙ୍ଗେ ସଙ୍ଗେ ଗୋଟିଏ ଅଣ୍ଡା ଗଛ ପାଲଟି ଗଲା। ଏବେ ତୁ ଏ ଗଛରୁ ସବୁବେଳେ ଅଣ୍ଡା ଖାଇବୁ, ତତେ ଆଉ ଅଣ୍ଡା କିଣିବାକୁ ପଡିବ ନାହିଁ। ଏମିତି କହି ବ୍ରାହ୍ମଣ ଚଢେଇ ଅଦୃଶ୍ୟ ହୋଇଗଲେ। ମା ମା ଚାଲ ଏବେ ଏ ଗଛରୁ ଅଣ୍ଡା ତୋଳି ମତେ ଖାଇବାକୁ ଦିଅ। ଏହାପରେ କାଳୀ ସେଇ ଗଛରୁ ଅଣ୍ଡା ତୋଳିଲା ଓ ଜଗୁକୁ ଖାଇବାକୁ ଦେଲା। ସାଙ୍ଗମାନେ ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ୍ କରନ୍ତୁ।